ସରକାରୀ ଦଳ 22 ବର୍ଷ ଶାସନରେ ରହିଲା ପରେ ଟଙ୍କା ବାଣ୍ଟିବା, ପୋଲିସକୁ ଲଗେଇକି ପ୍ରତିପକ୍ଷକୁ ଭୟଭୀତ କରେଇବା ଛାଡ଼ିକି ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ଭାରତବର୍ଷରେ ଆମ ଓଡ଼ିଶା ରାଜ୍ୟରେ ଆଉ ବିଶେଷ କରିକି ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ହିମାଳୟ ଭଳିଆ ଅତୁଟ ଚଟାଣ ଭଳିଆ ଠିଆ ହୋଇଛି। ଏ ଅଞ୍ଚଳର ଜନପ୍ରିୟ ଲୋକନେତା, ପୂର୍ବତନ ବିଧାୟକର ସ୍ମୃତି ଗଳି କନ୍ଦିରେ ଜୀବିତ ଅଛି। ଯେତେବେଳେ ଆମେ ଲୋକଙ୍କୁ ଭେଟୁଛୁ, ବିଶେଷ କରିକି ମା ମାନଙ୍କୁ ଭେଟୁଛୁ, ସମସ୍ତେ ବିଷ୍ଣୁ ଭାଇଙ୍କୁ ଝୁରୁଛନ୍ତି। ଭାଇ ଏ ଅଞ୍ଚଳର ଜଣେ ଟାଣୁଆ ସ୍ତମ୍ଭ, ତାଙ୍କର ବି ବିଶେଷ ପରିଶ୍ରମ ଆଉ ବିଶେଷ କରିକି ଏ ଅଞ୍ଚଳର ଯୁବବର୍ଗ ପରିବର୍ତ୍ତନ ମୁଖା ହୋଇଛି, ନୂଆ ନେତୃତ୍ୱକୁ ଆଦରି ସାରିଛି। କୌଣସି ସନ୍ଦେହ ନାହିଁ, ମୁଁ ଆଜି ଏ ବିରଞ୍ଚି ନାରାୟଣଙ୍କର ବହୁତ ଓଡ଼ିଆ ସଭ୍ୟତା ସଂସ୍କୃତିର ଅନନ୍ୟ କ୍ଷେତ୍ର ପ୍ରତୀକର ପ୍ରାଙ୍ଗଣରେ କହୁଛି। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ସରକାରୀ ଦଳ 22 ବର୍ଷ ଶାସନରେ ରହିଲା ପରେ ଟଙ୍କା ବାଣ୍ଟିବା, ପୋଲିସକୁ ଲଗେଇକି ପ୍ରତିପକ୍ଷକୁ ଭୟଭୀତ କରେଇବା ଛାଡ଼ିକି ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ବନ୍ଧୁଗଣ, ଗଣତନ୍ତ୍ରରେ ସବୁକୁ ସହାଯାଇଛି ଅହଙ୍କାରକୁ ନୁହେଁ, କ୍ଷମତାର ମଦମସ୍ତକୁ ନୁହେଁ। ମୋର ପୁରା ବିଶ୍ୱାସ ଧାମନଗରବାସୀ, ଯେଉଁ ଧାମନଗର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେଇଥିଲା, ଶହୀଦ ହୋଇଥିଲା, ବଳିଦାନ ଦେଇଥିଲା, ସ୍ୱାଭିମାନର ଭୂମି ଧାମନଗର, ୟାକୁ ଗୋଟେ ଆହ୍ୱାନ କରିକି ନେଇଛି। ଏଥର ସଠିକ ଉତ୍ତର ପ୍ରଜାତନ୍ତ୍ର ବର୍ଷ ହେଲା ଓଡ଼ିଶାର ଦାୟିତ୍ୱରେ ଗୋଟିଏ ଦଳ ଅଛି। ଆପଣ ସନ୍ତୁଷ୍ଟ ଅଛନ୍ତି କି ଓଡ଼ିଶାର କେଉଁ ଗାଁ ଅଛି ସବୁ ଗାଁରୁ ଲୋକ କାମ ଖୋଜିକି ବାହାରକୁ ଯାଇନାହିଁ? ତ ଦାୟିତ୍ୱ ତ କାହା ପାଖରେ ଅଛି? ଏଇଠି ମହିଳାମାନଙ୍କର ପାଇଁ ବହୁତ କରୁଥିବାର ଡିଣ୍ଡିମ ପିଟୁଥିବା ବନ୍ଧୁମାନେ, ଗତକାଲି ଆପଣମାନେ, ଆମର ବିଷୟ ନୁହେଁ, ଆପଣମାନେ ହିଁ ଖବରକାଗଜରେ ଆଉ ଗଣମାଧ୍ୟମରେ ଦେଖାଇଛନ୍ତି ଡାଣି ଗୁଣିଆ ଭାବିକି ମହିଳାକୁ ହତ୍ୟା କରାଯାଇଛି। 22 ବର୍ଷ ହେଲେ ଦାୟିତ୍ୱରେ ଅଛନ୍ତି, ଆଜି ବି ଡାକ୍ତରଖାନାକୁ ଯେତିକି ଉପଯୁକ୍ତ ବ୍ୟବସ୍ଥା ହେବା କଥା, ପ୍ରସୂତି ମହିଳା ଖଟରେ ବୁହାଉଛି, ଆଦିବାସୀ ଲୋକଟି, ଦଳିତ ଲୋକଟି ମୃତ ପରେ ତାର ଶବକୁ ଆତ୍ମୀୟମାନଙ୍କର ସାଇକେଲ ଧରିକି ଫେରୁଛି, 22 ବର୍ଷ ହେଲା କେହି ତ ଦାୟିତ୍ୱରେ ଅଛନ୍ତି? ତାର ଉତ୍ତର ତ ଦେବା ପାଇଁ ପଡ଼ିବ। ଏହି ତ ଅହଙ୍କାର ମୋର ପାଖରେ, ମୋର ଆଶା। ଦେଖନ୍ତୁ, ପ୍ରଜାତନ୍ତ୍ରରେ ଆମର ଗୋଟିଏ ଦାୟିତ୍ୱ ପ୍ରତିପକ୍ଷ ଭାବେ ବିନମ୍ରତା ସହ ଲୋକଙ୍କ ପାଖକୁ ଯିବା। ବିଶ୍ୱାସ ଧାମନଗର ଗୋଟିଏ, ଧାମନଗରକୁ ସ୍ୱତନ୍ତ୍ରତା ପରେ ଅନେକ କଥା ଏ ଅଞ୍ଚଳରେ ହେଇଛି। ଆମ ରାଜ୍ୟର ନେତୃତ୍ୱ ନେଉଥିବା ଲୋକମାନେ ଧାମନଗରକୁ ପ୍ରତିନିଧିତ୍ୱ କରିଛନ୍ତି। ଧାମନଗର ଜାଗିରକୁ ବିଶ୍ୱାସ କରିନି, କା ନେତୃତ୍ୱକୁ ବିଶ୍ୱାସ କରିନି, ମାନେ ସାଙ୍କେତିକ ନେତୃତ୍ୱକୁ। ଏ ଅଞ୍ଚଳର ଲୋକମାନେ ସ୍ୱାଭିମାନୀ ଲୋକ, ତାର ଉତ୍ତର ଆସୁଛି। ଏଥର ଇଂରେଜମାନଙ୍କୁ ବି ଲାଗିଥିଲା 250 ବର୍ଷ କାଳ ଆମେ ଭାରତକୁ ଶାସନ କରିଛୁ ଏଇ ପାଇଁ ଯେ ସେମାନେ କଳା ଲୋକମାନେ, ବୁଦ୍ଧି କମ୍ ଅଛି, ଆମେ ଗୋରା ଲୋକମାନଙ୍କର ଅଧିକାର ଅଛି, ଆମେ ଆଙ୍କୁ ଶାସନ କରିବୁ, ମ୍ୟାକଲେ ଶିକ୍ଷା ପଦ୍ଧତିକୁ ସେଇପାଇଁ ଲାଗୁ କରିଥିଲେ। ତେଣୁ ମୋ ଅହଙ୍କାରକୁ ଭଗବାନ ତ ବ୍ୟବସ୍ଥା କରିଛନ୍ତି, ଦୁର୍ଯ୍ୟୋଧନର ଅହଙ୍କାର ରହିନି, ରାବଣର ଅହଙ୍କାର ରହିନି, ଇଂରେଜମାନଙ୍କର ଅହଙ୍କାର ରହିନି, ଯଦି ଆଉ ଗଣତନ୍ତ୍ରରେ ଅହଙ୍କାରୀ କିଏ ହେବ? ମୁଁ ତ ନାଚାର। ଆରମ୍ଭ ହେଲା।